ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ମୋର ମୋଟିଭେସନାଲ୍ ଚ୍ୟାନେଲକୁ ସ୍ୱାଗତ। ନଡ଼ିଆ ତେଲ ଗରମ କରି ମୁଣ୍ଡରେ ଲଗାନ୍ତୁ। ମୁଣ୍ଡରେ ଚୁଟି ଉପୁଡ଼ିବା ବନ୍ଦ ହେବା ସହିତ ଚୁଟି ମଜବୁତ ହୋଇଥାଏ। ରାତିରେ ମେଥି ଭିଜାଇ ସେହି ମେଥିକୁ ସକାଳେ ପେଷ୍ଟ କରି ଚୁଟିରେ ଲଗାନ୍ତୁ। ଚୁଟି ଉପୁଡ଼ିବା ବନ୍ଦ ହୋଇଯାଇଥାଏ। ଚାଉଳ ଚୂରା ଚୁଟିରେ ଲଗାନ୍ତୁ। ଚୁଟି ମଜବୁତ ହୋଇ ଗହଳ ହୋଇଥାଏ। ମୁଣ୍ଡ ଧୋଇବା ଆଗରୁ ମଡ଼ି ପିଆଜ ରସ ଚୁଟିରେ ଲଗାନ୍ତୁ। ଚୁଟି ଝଡ଼ିବା ତୁରନ୍ତ ବନ୍ଦ ହୋଇଯାଇଥାଏ। ଆଲୋଭେରା ଜେଲ୍ ଚୁଟିରେ ଲଗାନ୍ତୁ। ଚୁଟିକୁ ଶକ୍ତି ଦେଇଥାଏ। ସପ୍ତାହରେ ଥରେ ମଥାରେ ଦହି ଲଗାଇଲେ ଚୁଟି ନରମ ହେବା ସହିତ ରୁପି ସମସ୍ୟା କମ୍ ଦେଖାଦେଇଥାଏ। ନିମ୍ବ ପତ୍ର ପାଣିରେ ମୁଣ୍ଡ ଧୋଇଲେ ମୁଣ୍ଡରୁ ରୁପି ବହୁତ ଶୀଘ୍ର କମ୍ ହୋଇଯାଇଥାଏ। ଲେମ୍ବୁ ରସ ମୁଣ୍ଡରେ ଲଗାଇଲେ ମୁଣ୍ଡରେ ରୁପି ସମସ୍ୟା ଦୂର ହୋଇଥାଏ। ମୁଣ୍ଡ ମଧ୍ୟ ସଫା ରହେ। ଭୃସଙ୍ଗ ପତ୍ରର ତେଲ ଚୁଟିକୁ କଳା କରେ। ଭୃସଙ୍ଗ ପତ୍ରର ପେଷ୍ଟ ମଧ୍ୟ ଚୁଟି ମଜବୁତ କରିଥାଏ। ଚୁଟିକୁ ସହଜରେ ଉପୁଡ଼ାଇ ନଥାଏ। ତିଳ ତେଲ ଲଗାଇଲେ ଚୁଟି ଘନ ଓ କଳା ହୁଏ। ଥଣ୍ଡା ହେଲେ ଅଦା ଚା ପିଅନ୍ତୁ। ଥଣ୍ଡା କମ୍ ହୋଇଯାଇଥାଏ। କାଶ ହେଲେ ମହୁ ଓ ଅଦା ଖାଆନ୍ତୁ। ତୁରନ୍ତ କାଶ କମ୍ ହୋଇଯାଏ। ପେଟ ବ୍ୟଥା ହେଲେ ଜିରା ପାଣି ପିଅନ୍ତୁ। ପେଟ ବ୍ୟଥାରୁ ତୁରନ୍ତ ଆରାମ ମିଳିଥାଏ। ମୁଣ୍ଡ ବିନ୍ଧା ହେଲେ ତୁଳସୀ ପତ୍ର ଚା କରି ପିଅନ୍ତୁ। ମୁଣ୍ଡ ବିନ୍ଧାରୁ ତୁରନ୍ତ ଆରାମ ମିଳିଥାଏ। ଗଳା ବଥା ହେଲେ ଗରମ ପାଣିରେ ଲୁଣ ପକାଇ କୁଳି କରନ୍ତୁ। ତୁରନ୍ତ ଗଳା ବଥାରୁ ଆରାମ ମିଳେ। ଦାନ୍ତ ବିନ୍ଧା ହେଲେ ଦାନ୍ତ ମୂଳରେ ଲବଙ୍ଗ ଦବାଇ ରଖନ୍ତୁ। ଦାନ୍ତ ବିନ୍ଧା ତୁରନ୍ତ କମିବାକୁ ଲାଗିଥାଏ ଓ ଆରାମ ମଧ୍ୟ ମିଳିଥାଏ। ପଡ଼ିଯାଇ କୌଣସି ଆଘାତ ବା ଘା ହେଲେ ସେଇ ଘାରେ ଟିକିଏ ହଳଦୀ ଲଗାନ୍ତୁ। ରକ୍ତ ବାହାରିବା ତୁରନ୍ତ ବନ୍ଦ ହୋଇଯାଏ। ମଥାରେ ରୁପି ସମସ୍ୟା ଦେଖାଦେଲେ ନିମ୍ବ ପତ୍ର ପାଣିରେ ମୁଣ୍ଡ ଧୁଅନ୍ତୁ। ସପ୍ତାହକୁ ଥରେ ନିହାତି ଧୁଅନ୍ତୁ। ମୁଣ୍ଡରୁ ରୁପି ଧୀରେ ଧୀରେ କମିବାକୁ ଆରମ୍ଭ ହୋଇଥାଏ। ପ୍ରତିଦିନ ଗ୍ୟାସ୍ ସମସ୍ୟା ଦେଖାଦେଉଥିଲେ ସକାଳୁ ଖାଲି ପେଟରେ ଭଜା ଜିରା ସହିତ ଲୁଣ ପକାଇ ଖାଆନ୍ତୁ। ଗ୍ୟାସ୍ ସମସ୍ୟା କିଛି ଦିନ ମଧ୍ୟରେ କମିବା ଆରମ୍ଭ ହୋଇଥାଏ। ନିଦ ନ ଆସିଲେ ପ୍ରତ୍ୟେକ ଦିନ ଶୋଇଲା ବେଳେ ଗରମ କ୍ଷୀର ପିଅନ୍ତୁ। ନିଦ ସମସ୍ୟା ଦୂର ହୋଇଯିବ। ନିଦ ଭଲରେ ହେବ।